ପାଖ ଦୋକାନକୁ ଯାଉଛି କହି ଘରୁ ଯାଇଥିବା 40 ବର୍ଷର ପୁଅ ଆଉ ଫେରୁନି ଘରକୁ। 8 ଦିନ ହେଲା ପୁଅକୁ ଖୋଜି ଖୋଜି ଭାଙ୍ଗି ପଡ଼ିଲେଣି ପରିବାର ଲୋକେ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରସୁଲପୁର ବିଲିପଡ଼ା ଗାଁର ବରୁଣ ବର୍ମନ ଦେଓ ଓରଫ ଲିପୁ ଗତ ଶୁକ୍ରବାର ସନ୍ଧ୍ୟାରୁ ନିଖୋଜ ଅଛନ୍ତି। ଲିପୁ ଘରୁ ତାଙ୍କ ଗାଁ ପାଖ ଦୋକାନକୁ ବୁଲିବାକୁ କହି ଆସିଥିଲେ କିନ୍ତୁ ଆଜି ଯାଏ ଫେରି ନାହାନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରି ସାରିଲେଣି ହେଲେ କୋଉଠି ପାଉନାହାନ୍ତି ପୁଅକୁ। ବରୁଣଙ୍କ ବୟସ ପାଖାପାଖି 40 ବର୍ଷ ହେବ, ଉଚ୍ଚତା 6 ଫୁଟ। ଆଜକୁ 8 ଦିନ ହେବ ପୁଅ ଘରକୁ ଫେରି ନଥିବାରୁ ମା ଆଖିର ଲୁହ ଶୁଖୁନାହିଁ। 8 ଦିନ ହେବ ନିଖୋଜ ପୁଅକୁ ଖୋଜି ଖୋଜି ଭାଙ୍ଗି ପଡ଼ିଲେଣି ପରିବାର ଲୋକେ। ବରୁଣ କଟକର ୱେୟାର ହାଉସରେ ଚାକିରି କରୁଥିଲେ। ସେ କିଛି ଦିନ ଆଗରୁ ମାନସିକ ରୋଗର ଶିକାର ହୋଇ ଚିକିତ୍ସିତ ହେଉଥିଲେ, ଔଷଧ ମଧ୍ୟ ଖାଉଥିଲେ। ଶୁକ୍ରବାର ଦିନ 5ଟା ବେଳକୁ କହିଲା ମୁଁ ଯାଉଛି ଛକକୁ ଟିକେ ଆସେ ବୋଲି, ତା ବାପା ତାକୁ ଛାଡ଼ିଦେଲେ ଛକକୁ ଯାଇଛି ବୋଲି, ତାପରେ ଆଉ ଫେରିନି ସେଇଦିନଠୁ ଯାଇଛି ଆଉ। ନିବେଦନ କରିବି ଯେଉଁ ସହୃଦୟ ବ୍ୟକ୍ତି ତାକୁ ଦେଖିବେ ପିଲାକୁ, ସେ ତାକୁ ଦାୟିତ୍ୱରେ ଟିକେ ରଖିଥିବେ ଏବଂ ଆମର ଏଇ କଣ୍ଟାକ୍ଟ ନମ୍ବରରେ ଆମକୁ ଫୋନ୍ କଲେ ଆମେ ଯାଇକି ପହଞ୍ଚିବୁ, ନହେଲେ କୁଆଖିଆ ଥାନାକୁ ଫୋନ୍ କଲେ କି ଜଗତପୁର ଥାନାକୁ ଫୋନ୍ କଲେ ସେମାନେ, ଆମେ ଥାନାରେ ଏଫଆଇଆର ଦେଇଛୁ, ସେମାନେ ଫୋନ୍ କଲେ ସେ ଆମେ ଯାଇକି ଥାନାବାଲା ଆମକୁ ଜଣେଇବେ କି କ'ଣ କରିବେ, ଆମେ ଯାଇ ପହଞ୍ଚିବୁ ଆଉ। ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଦୋକାନକୁ ଯିବ ବୋଲି ସିଆଡ଼େ ଯାଇଛି ଆଉ ଫେରିନି। ଆମେ ଯେତେ ଖୋଜାଖୋଜି କଲାବେଳକୁ ତାକୁ ପାଉନୁ। କଟକ ଭୁବନେଶ୍ୱର ପୁରୀ ଏପଟେ ଭଦ୍ରକ ବାଲେଶ୍ୱର ସବୁଆଡ଼େ ଖୋଜି ସାରିଲୁଣୁ ଆଉ ଆସୁନି। ଏକମାତ୍ର ପୁଅ ସିଏ ଜଗତପୁର ୱେୟାର ହାଉସରେ ଚାକିରି କରିଥିଲା। ଏ ବିଷୟରେ କୁଆଖିଆ ଥାନା ଓ ଜଗତପୁର ଥାନାରେ ଅଭିଯୋଗ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି ଏବଂ ପୋଲିସ ପକ୍ଷରୁ ଖୋଜାଖୋଜି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରିନଥିବା କୁଆଖିଆ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ସର କହିଛନ୍ତି। ତ ଖୋଜାଖୋଜି ଚାଲିଛି, ଖୋଜାଖୋଜି ତ ସବୁଆଡ଼େ ଖୋଜିଲେଣି, ଯାଜପୁର ଟାଉନ ଏପଟେ ସେପଟେ କଟକ ଇଏ ପାରାଦ୍ୱୀପ ସବୁ ଲାଇନ ଖୋଜା ଚାଲିଲାଣି କୋଉଠି ଅଛି କ'ଣ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ବରୁଣଙ୍କ ବିଷୟରେ କୌଣସି ଖବର ପାଆନ୍ତି ତେବେ ପାଖ ପୋଲିସ ଷ୍ଟେସନ କିମ୍ବା ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।